ଆଖିରେ ଆଲୋକ ନାହିଁ ସିନା, ଘରେ କିନ୍ତୁ ଭରପୁର ଆଲୋକ। ରାଜଧାନୀର ଏକ ବସ୍ତିରେ ଏଭଳି ଭଙ୍ଗା ଆଜବେଷ୍ଟସ୍ ଘରେ ରହୁଛନ୍ତି ଦୃଷ୍ଟିବାଧିତ ରବି ମଲ୍ଲିକ, ଯିଏକି 2002 ମସିହା January 26 ସାଧାରଣତନ୍ତ୍ର ଦିବସରେ ବେଲୁନ୍ ଗ୍ୟାସ୍ ବିସ୍ଫୋରଣରେ ଆହତ ହୋଇ ଦୃଷ୍ଟିଶକ୍ତି ହରାଇଥିଲେ। କେବଳ ରବି ନୁହନ୍ତି, ତାଙ୍କ ଭଳି ବିଶ୍ୱଜିତ ଏବଂ ଶ୍ରୀନିବାସ ମଧ୍ୟ ଆହତ ହୋଇଥିଲେ। ଆଉ ସେତେବେଳେ ପ୍ରତିଶ୍ରୁତିର ଲମ୍ବା ଚିଠା ଧରାଇ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ବାସ୍ତବତା ହେଲା ନା ମୁଣ୍ଡ ଉପରେ ଅଛି ପକ୍କା ଘର, ନା ଆଜି ଯାଏ ମିଳିପାରିଲା ସରକାରୀ ଚାକିରି। ଆମକୁ କହିଲେ ସବୁ ପ୍ରତିଶ୍ରୁତି ଦେଲେ ଆମେ ସବୁକିଛି କରିଦେବୁ, ଆମକୁ ଟ୍ରିଟମେଣ୍ଟ କରିବୁ, ଆମର ଆମ ଭଲ ମନ୍ଦ ସବୁ ବୁଝିବୁ, ଆହୁରି ଚାକିରି ତୁମକୁ ଗୋଟେ ଦିଆହେବ, ତୁମେ କିଛି ଅସୁବିଧାରେ ତୁମେ ସମୟ କରିବନି। ଆଜି ଏମିତି ଦିନ ଆସିଲା ଯେ ଆମକୁ ଭୁଲିଗଲେ ଆମର ଦୁଃଖର କିଛି ପ୍ରକାଶ କିଣିବା ତାଙ୍କ ପାଇଁ କିଛି ରହିବା ପାଇଁ। ଆଜି ଆମେ ଆପ୍ଲିକେସନ୍ ଲେଖିଲେ ବି ଆପ୍ଲିକେସନ୍ କିଛି କହୁଛନ୍ତି, ଏମିତି ହଜାର ହଜାର ଅଛନ୍ତି, ଆପଣ କିଏ ପଚାରୁଛି? ଏମିତି ଟ୍ରିଟମେଣ୍ଟ ସବୁ ଯାହା ସିଏ ତାଙ୍କର କଲେ, ତାପରେ ଗଭର୍ଣ୍ଣମେଣ୍ଟ କଥା ଆପଣ ଜାଣିଥିବେ, ଗୋଟେ ଥର ଗୋଟେ ଅପରେସନ୍ ହେଲା ପରେ ଆଉ ସେ ତ ଡକ୍ଟର କି ଶରୀର ଗଭର୍ଣ୍ଣମେଣ୍ଟକୁ ଦେଖିବନି, ସିଏ ପଇସା ନେସେସରି କରିବ, କାରଣ ଏମାନେ ଗୋଟେ ଟର୍ମ ଦେଲା ପରେ ସେକେଣ୍ଡ ଟର୍ମ ଥାର୍ଡ଼ ଟର୍ମକୁ ଆମେ ହାତରୁ ବି ପଇସା ଖର୍ଚ୍ଚ କରୁଥିଲୁ। ଯାହା ହଉ, ଭଗବାନଙ୍କ ଇଚ୍ଛାରେ କିଛି ନହେଲେ ଜୀବନ ବଞ୍ଚିଯାଇଛି, କିନ୍ତୁ ଅଧା ଜୀବନରେ ମଣିଷ ରହିଯାଇଛି। ଆମେ ସେଦିନ କହୁଛୁ ଯଦି ଆମ ଆମ ପାଇଁ ତ ଖାଲି ଭର୍ତ୍ତା ପଇସା, ଇଏ ଭେଣ୍ଡିଜନ ଭଡ଼ା ପଇସା, ଏଥିରେ ତ ଚଳି ହେବ ନା, ତ ଆମର କ୍ୱାଲିଫିକେସନ୍ ଦେଖିକିରି ସେ ସରକାର ତରଫରୁ ଛୋଟ ମୋଟ ଯାହା ବି ହେଉ କିଛି ସହାୟତା ମିଳନ୍ତା, ଚାକିରି ହିସାବରେ ହେଉ ମାସକୁ ମାସ ହିସାବରେ ହେଉ, ତ ଆମ ଆଗକୁ ଟିକେ ଆମେ ଭଲରେ ଚଳିପାରିବୁ। 19 ବର୍ଷ ତଳେ ସେମାନଙ୍କୁ ସବୁଠୁ ନିଜର ବୋଲି କହୁଥିବା ସରକାର ଏବେ ଭୁଲିଗଲେ। ସେହିଦିନଠାରୁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏହି 3 ଜଣଙ୍କ ଉପରେ, ବିନା କାରଣରେ ନିଜର ଆଖି ହରାଇଲେ। ଆଉ ସରକାରୀ ବାବୁମାନେ ସାହାଯ୍ୟ ନାଁରେ ଫଟୋ ଉଠାଇ ଚାଲିଗଲେ। ହକ୍ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରିବାକୁ ପଡ଼ିଲା। ଆଉ 8 ବର୍ଷ ପରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ 9 ଜଣଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିଲା। ଏବେ ସୁଦ୍ଧା ସେମାନଙ୍କୁ ମିଳିଥିବା ସହାୟତା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଗୋଟେ କହିବା ଯେ ସରକାରଙ୍କର ଯାହା ରହିଛି ସବୁ ଯୋଜନା ରହିଛି, ସେ ଭିତରେ ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଖାଲି ଯେ ତାଙ୍କ ପାଇଁ ଗୋଟେ ପର୍ଟିକୁଲାର କ'ଣ କରାଯାଇକି ହେବ ସେଟା ତ ପଛ କଥା, କିନ୍ତୁ ଯାହା ଯାହା ରହିଛି ସେମାନେ ସେଇଟା ପାଉଛନ୍ତି ନା ନାହିଁ, ତାଙ୍କର ଡିପାର୍ଟମେଣ୍ଟଟା ସେଇଟାକୁ ମାନେ ତଦାରଖ କରୁ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ସହରାଞ୍ଚଳ ଅଛି, ତ ସେଥିରେ ତାଙ୍କୁ ଥଇଥାନ କରି ଦିଆଯାଇପାରିବ, ବା ଆପଣଙ୍କର ଯେଉଁ ବସ୍ତି ସୁରକ୍ଷାରେ ଯେମିତି ବସ୍ତି ଲୋକଙ୍କୁ ଯେତେବେଳେ ଉଚ୍ଛେଦ କରାଯାଉଛି ସେମାନଙ୍କୁ ନେଇକି ଘର ଦିଆଯାଉଛି, ସେମାନଙ୍କୁ ଯଦି ଘର ଦିଆଯାଇପାରିବ ଆଟଲିଷ୍ଟ ସେମାନଙ୍କର ଗୋଟାଏ ମୁଣ୍ଡ ଉପରେ ଯଦି ଛାତ ରହିବ ସେଇଟା ତାଙ୍କର ଗୋଟେ ବଡ଼ ସୋସିଆଲ ସିକ୍ୟୁରିଟି ବା ସାମାଜିକ ନିରାପତ୍ତା ହେବ। ଦୋଷ ଘୋଡ଼ାଇବାକୁ କେବଳ ଭେଣ୍ଡିଂ ଜୋନ୍ରେ ଦୋକାନ ଘର ଖଣ୍ଡିଏ ଦେଇ ଦାୟିତ୍ୱ ସାରିଦେଲେ ରାଜ୍ୟ ସରକାର। ଆଉ ଏବେ ଏହି ଦୋକାନ ଘର ଓ ଦିବ୍ୟାଙ୍ଗ ଭତ୍ତା ହିଁ ଏମାନଙ୍କର ସମ୍ବଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।